बाबू मो ठाई कौन जिनिस अछि केते लोक पांपड़ा आइसक्रीम सब खाते करे खाइबे मदी अब नहीं ठंडाई जाय बाबू कौन करे मोरे भजे भजे मागी गांधी मोर जिनिस सम्मति कर न कर बाबू अरे जा बाबू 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 देखो तमरा बड़ा कौन कौन बाबा ধাত দেখুদা সপ্তাহ দিন ওড়েলা বাবু চুলের বিলে সেছি কম কহিবি বাবু ঘরে চাউল থাপরা ବି ଉଡ଼ିଗଲାଣି ଚାଉଳ ବି ଘରେ ନାହିଁ ଆଉ କଥା ଭାଇ ଭାଙ୍ଗିବ ନା କଣ ବାବୁ କେତେ କଷ୍ଟରେ ସେ ଆଣିଛନ୍ତି ସେପାର ହେଇଯିବ ତା ଘର ସେ ପରିଶ୍ରମ କରିକି ଆଣିଛନ୍ତି ଭାଙ୍ଗିଗଲେ ସେ ଘରକୁ କାନ୍ଦି କାନ୍ଦି ଯିବେ ତାଙ୍କୁ ଟିକେ ଦୟା କରିବ ନା ପ୍ରଭୁ ମାନୁ ଆପଣ ମୁଁ କହିବିନି ଆଉ କିଛି ପ୍ରଭୁ ଆପଣଙ୍କ କୁଣ୍ଡିଆଣୀର କହିଛି କୁଣ୍ଡିଆଣୀର କହିଛି ଭାବୁଛି ବା କୁଣ୍ଡିଆଣୀର ଯାହା କହିବ ସେ ମତେ ତ କହିଦେଲେ ମୁଁ ଯାକୁ ମାନେ କାଛୁ କୁଣ୍ଡି ଆଣିକି ଆମର ଆମ୍ପିକି ମୁଁ ଲଗାଇ ଦେଇଥିଲି ପାରିଶ୍ରମ ହେଇଯାଇଥିଲା ପ୍ରଭୁ ଯାହା ଦବା କଥା ଆଉ ଦବ ତ କଣ ଖୋଲି କହିବେ ତ ଯେମିତି କହିବେ ସମସ୍ତେ ଜାଣୁଛନ୍ତି ଆପଣ ନାରାୟଣ ପ୍ରଭୁ ଭଗବାନ କଣ କହିବେ ଦବ प्रभु रामचंद्र मत की दादा दिया हे प्रभु रामचंद्र मत पिंजे पे वस्त्र दिया हे प्रभु तथास्तु तथास्तु तथास्तु
ସୀତାରାମ।